ସ୍କୁଲ ତମେ ଟିକେ ଆସିବ ସାର୍ ମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ କରିବ। ପ୍ରଧାନ ଶିକ୍ଷକଙ୍କୁ ନିଆରା ବିଦାୟ। ବାଇକ୍ ରାଲି ଜରିଆରେ ପ୍ରଧାନ ଶିକ୍ଷକଙ୍କୁ ବିଦାୟ। ସମସ୍ତଙ୍କ ଆଖିରେ ଲୁହ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଔପଦା ବ୍ଲକ ସାନ ବାଟପୁର ଗ୍ରାମର ସାନ ବାଟପୁର ଉଚ୍ଚ ବିଦ୍ୟାଳୟରେ ଆଜି ଶୂନ୍ୟତା ଖେଳି ଯାଇଛି। ଏ ସ୍କୁଲକୁ ଯିଏ ନିଜ ଜୀବନର ସବୁ ସମୟ ଦେଇ ଏକ ନୂଆ ପରିଚୟ ଦେଇଥିଲେ ସେ ମଣିଷ ତିଆରି କାରଖାନାର ମୁଖ୍ୟ କାରିଗର ଆଜି ପରା ଅବସର ନେଉଛନ୍ତି। ସେ ହେଉଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ ଉପେନ୍ଦ୍ରନାଥ ସାଜେକି। ଦିନେ ଏହି ସ୍କୁଲରେ ପୁରାତନ ଛାତ୍ର ଥିଲେ। ଏଇଠି ପାଠ ପଢ଼ି ବଡ଼ ଚାକିରି କରିବାର ସ୍ୱପ୍ନ ବି ଦେଖୁଥିଲେ। ପରେ ସମୟକ୍ରମେ ଏଇଠି ଶିକ୍ଷକତା ଚାକିରି କରି ଏହି ସ୍କୁଲରେ ଦୀର୍ଘ ବର୍ଷ ଧରି ଶିକ୍ଷାଦାନ କରୁଥିଲେ। ଆଜି ପ୍ରଧାନ ଶିକ୍ଷକ ପଦ ଓ ଶିକ୍ଷକତାରୁ ଅବସର ନେଉଛନ୍ତି। ଜୀବନର ସବୁଠାରୁ ଅଧିକ ସମୟ ସେ ଏହି ସ୍କୁଲରେ ବିତାଇଛନ୍ତି। ସ୍କୁଲର ସବୁ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ଆଖିରେ ଲୁହ। ବାପା ମାଆଙ୍କ ଭଳି ଭଲ ପାଇବା ଦେଉଥିଲେ ସାର୍। କେବଳ ଛାତ୍ରଛାତ୍ରୀ ନୁହେଁ, ସ୍କୁଲର ପିଅନ ବି କୋହୁ କୋହୁ ଛାତିର କୋହକୁ ଅଟକାଇ ପାରୁନାହିଁ। ପ୍ରଧାନ ଶିକ୍ଷକ ବୋଲି ମନରେ ଟିକେ ଗର୍ବ ରଖିନାହାନ୍ତି କି ପିଅନକୁ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ ନିଜ ଆଖିରେ ଦେଖିନାହାନ୍ତି। ଆଜିର ସମାଜ ପାଇଁ ଏହି ଘଟଣା ନିଶ୍ଚୟ ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିବ। ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ସତେଜ ସକାଳରେ ଖବରକାଗଜର ତାଜା ଖବର, ଗରମ ଚା ସହ ମଧୁର ଆଳାପ, ଖବର ଉପରେ ଆପଣଙ୍କ ମତମନ୍ତବ୍ୟ। ଆମ କାର୍ଯ୍ୟକ୍ରମ ଚା ଖଟିରୁ ଖବରକାଗଜ ପ୍ରତିଦିନ ସକାଳ 8:00।